କେମିତି ନୂଆ ଷ୍ଟ୍ରେନ୍କୁ ଭାରତରେ ସଂକ୍ରମଣ ବା ଭାରତରେ ବ୍ୟାପିବାରୁ ରୋକାଯାଇପାରିବ। ମାରାତ୍ମକ ହୁଏତ ହୋଇନପାରେ, କିନ୍ତୁ ତାର ସଂକ୍ରମକ କ୍ଷମତା ଯେହେତୁ ଅଧିକ ରହିଛି ସେଇଟା ଚିନ୍ତାର କାରଣ ବର୍ତ୍ତମାନ ସ୍ଥିତିରେ ହୋଇପାରେ। ମୁଁ ଡକ୍ଟର ସାହୁ, ମନୋଜ ସାହୁ ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ। ଡକ୍ଟର ସୁଭାଷ ସାହୁ ଆମ ସହିତ ବ୍ରହ୍ମପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ସୁଭାଷ ସାହୁ, କଥା ହେଉଛି ଯେ ନୂଆ ଷ୍ଟ୍ରେନ୍ ହୁଏତ ଭାରତରେ ବର୍ତ୍ତମାନ ସୁଦ୍ଧା କେଉଁଠି ଚିହ୍ନଟ କରାଯାଇ ନାହିଁ, କିନ୍ତୁ ଆମର ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଆସନ୍ତା ମାସରୁ, ଜାନୁଆରୀ ମାସରୁ, ଆଜି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକଥା କହିସାରିଛନ୍ତି। 30 କୋଟି ଲୋକଙ୍କୁ 6 ମାସ ଭିତରେ ଟିକା ଦିଆଯିବ, ଏ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ତ ଏଭଳି ସ୍ଥିତିରେ କଥା ହେଉଛି ଯେ ଯାହା ବି ଏବେ ଯେଉଁ ମ୍ୟୁଟେସନ୍ ହୋଇଛି ଇଂଲଣ୍ଡରେ ଏବଂ ପରବର୍ତ୍ତୀ ସମୟରେ ଆଉ ମ୍ୟୁଟେସନ୍ ମଧ୍ୟ ହୋଇପାରେ, ଯେଉଁ କଥା ଡକ୍ଟର ମନୋଜ ସାହୁ କହୁଥିଲେ, ତ ଏଇଟା ଯେଉଁ ଆମ ପାଖରେ ଯେଉଁ ଟୀକା ଅଛି, ଯେଉଁ ଟୀକା ବର୍ତ୍ତମାନ ବିକଶିତ କରାଯାଉଛି ଯାହାକି ଜାନୁଆରୀ ମାସରୁ ଲୋକଙ୍କୁ ଦିଆଯିବା ଆରମ୍ଭ ହେବ, ସେ ଟୀକା ସବୁ ପ୍ରକାର ମ୍ୟୁଟେସନ୍କୁ ବା ସବୁ ପ୍ରକାର ନୂଆ ଷ୍ଟ୍ରେନ୍କୁ ସୁରକ୍ଷିତ କରିପାରିବ, ଏ କଥା କୁହାଯାଇପାରିବ କି? ମାନେ ମୁଁ ତ ସେଇ ବିଷୟରେ ମୁଁ ଏବେ ଏତେ ଆପଣଙ୍କୁ ଡିଟେଲ କହିପାରିବି ନାହିଁ। ମନୋଜ ବାବୁ ଯାହା କହିଲେନି ସେଥିରେ କଣ ହେଇଛି, ଇଏ କଣ୍ଟାଜିଅସ ଆର ବେଶୀ ଅଛି, 70% କଣ୍ଟାଜିଅସ ଅଛି, କିନ୍ତୁ ଏଇଟା ପ୍ରମାଣ ହେଇନାହିଁ ଯେ ଇଏ କେତେ ଲେଥାଲ, କେତେ ଭ୍ୟାକ୍ସିନକୁ ଇଏ ରୋକିପାରିବ। ଭ୍ୟାକ୍ସିନ ଦ୍ୱାରା ଦେଲେ ଆମର ଯୋଉ ଇଣ୍ଡିଜିନସ ଭ୍ୟାକ୍ସିନ ବାହାର କରୁଛନ୍ତି ବର୍ତ୍ତମାନ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତା ପୂର୍ବରୁ ହୁଏତ ସେମାନେ ବି ଜାଣିନାହାନ୍ତି, ୟୁକେ ବାଲା ବି ଜାଣିନାହାନ୍ତି ଯେ ତାଙ୍କର ଯୋଉ ଏଫିକେସି କେତେ ରହିବ। ଭ୍ୟାକ୍ସିନ ଟାକୁ ଦେଲା ପରେ ତାଙ୍କର ଏଇ ଯୋଉ ମ୍ୟୁଟେଣ୍ଟ ଭେରିଏଣ୍ଟ ଯୋଉ ଆସୁଛି ସିଏ ବି କେତେ ଏଫିକେସି ଅଛି ତାର ଭ୍ୟାକ୍ସିନରେ, ସେଇଟା ବି ସେମାନେ ବି ପ୍ରୁଫ କରିପାରୁନାହାନ୍ତି କି ଲେଥାଲ ପ୍ରୁଫ କରିପାରୁନାହାନ୍ତି। କିନ୍ତୁ ଆମ ଭାରତର ଯୋଉ ଭ୍ୟାକ୍ସିନ ଯୋଉ ଆମେ ଚିନ୍ତା କରୁଛନ୍ତି ଇଣ୍ଡିଜିନସ ଭ୍ୟାକ୍ସିନ, ଆମେ ଯେତେ ଜଲ୍ଦି ପାରିବା ଆମର ଦେଇପାରିଲେ, ମୁଁ ଭାବୁଛି ଜାନୁଆରୀ ମାସରେ ଆମେ ଦେଇପାରିଲେ, ପ୍ଲସ ଆମର ବାକି ଯୋଉ ବାହାର ଯୋଉ ଫ୍ଲାଇଟ ଯୋଉ ବନ୍ଦ କରାହେଇଛି, ଯୋଉଟା ଭାରତ ସରକାର ଯୋଉଟା ଚେଷ୍ଟା କରୁଛି ସେ କୌଣସି ଜିନିଷକୁ ଯେମିତି ନ ପଶିପାରିବ, ଆଉ ଭେରିଏଣ୍ଟ ତ ଆମେ ଏବେ ପର୍ଯ୍ୟନ୍ତ ଆମେ ଡିଟେକ୍ସନ କରିନାହୁଁ ଯୋଉଟା ମନୋଜ ବାବୁ କହିଲେ, ତା ସାଙ୍ଗରେ ଆମର ଭ୍ୟାକ୍ସିନ ଆମେ ଯୋଉ ମୂଳମନ୍ତ୍ର ଯୋଉ 3ଟି ଅଛି ସେ ମୂଳମନ୍ତ୍ରକୁ ଆମେ ଛାଡିବା ନାହିଁ ଯୋଉ ପର୍ଯ୍ୟନ୍ତ ଆମର ଗୋଟେ ଚେନ୍ ବ୍ରେକ୍ ନ କରୁଛି। ଆଉ ଯେତେ ରିସ୍କ ଗ୍ରୁପରେ ଯୋଉ କୋର୍ ମୋବିଲିଟିଜ କଣ୍ଡିସନ ଯୋଉମାନଙ୍କ ଅଛନ୍ତି, ବୟସ୍କ ଲୋକ କିମ୍ବା ହେଲ୍ଥ ୱାର୍କର ହଉ କିମ୍ବା ଯୋଉମାନେ କରୋନା ଯୁବଥିରେ କାମ କରୁଥିଲେ, ଯୋଉମାନେ କି ଆଫେକ୍ଟେଡ ହେବାର ଚାନ୍ସ ଅଛି, ଟିବି ହଉ, କ୍ୟାନ୍ସର ହଉ, କିଡନୀ ଡିଜିଜ ହଉ, ଯେକୌଣସି ଜିନିଷ, ସେମାନଙ୍କୁ ଆଗେ ଯଦି ଆମେ ଭ୍ୟାକ୍ସିନେଟେଡ କରିଦେଇପାରିବା, ବହୁତ ବହୁତ ଗୁଡ଼ିଏ ଜିନିଷ ଏବେ କମିଗଲାଣି। ଆମର ଓଡ଼ିଶାରେ ତ ବିଲକୁଲ ପ୍ରାୟ ଆମେ ଯୋଉ ଡରୁଥିଲୁ କୌଣସି ପେସେଣ୍ଟକୁ ଦେଖିଲା ବେଳେ, ଏବେ ଯୋଉ ଜ୍ୱର କି କୌଣସି କାଶ ଫାଶ ଆସିଲା ବେଳକୁ ଆମେ ନିଜେ ଡରୁଥିଲୁ, ଡାକ୍ତର କୌଣସି ପେସେଣ୍ଟକୁ ଦେଖିବା ପାଇଁ ଆମେ ବହୁତ ପ୍ରିକସନ ନେଇକି ଦେଖିବାକୁ ପଡୁଥିଲା, ବହୁତ ଗୁଡ଼ିଏ ଡାକ୍ତର ବି ଆଫେକ୍ଟ ହଉଥିଲେ, ହେଲ୍ଥ ୱାର୍କର ବି ଆଫେକ୍ଟ ହଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥା ଏବେ ନାହିଁ। କିନ୍ତୁ ତା ବୋଲି ଯେ ଆମେ ଏଇ ଯୋଉ ମାସ୍କ ପିନ୍ଧିବା କି ଡିଷ୍ଟାନ୍ସ ମେଣ୍ଟେନ କରିବା କିମ୍ବା ହାତ ଏଇ ଯୋଉ ସଫା କରିକିରି ସେସବୁ କାମ କରିବା, ତାକୁ ଚେନ୍ ବ୍ରେକ୍ ନହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡିବା ନାହିଁ। ଆଉ ଭ୍ୟାକ୍ସିନ କେତେ କାମ କରିବ ସେଇଟା ଆଗକୁ ହିଁ କହିବ, ଭ୍ୟାକ୍ସିନ କାହିଁକିନା କେହି ବି ପ୍ରମାଣ ତାଙ୍କେ ବି ପାଇନାହାନ୍ତି କି ଆମେ ବି କରିନାହାନ୍ତି।